ଡକ୍ଟର କହିନାହାନ୍ତି କିନ୍ତୁ ବର୍ତ୍ତମାନ ବାହାର ମୋର ବାହାରିବ ସରିଲା ଯିବା ମୁଁ ଖାଇପି ସାରିଲିଣି ବର୍ତ୍ତମାନ ବାହାରି ଯିବା ଆଉ ମାନେ ହାଫ୍ ପ୍ୟାଣ୍ଟରେ ଯିବାକୁ ପଡ଼ିବ ଆଜି ବୋଧେ ମୋତେ ଲାଗିଲେ କାରଣ ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇବା କ'ଣ ଅଛି ଲାଗିଛି ତ ଭାଇଆ କହିଲେ ଲାଗିଛି ଚାଲନ୍ତୁ ଯିବା ବହୁତ ଦିନ ପରେ ଟିକେ ବାହାରେ ଭିଡ଼ିଓ ବନେଇବାର ଚାନ୍ସ ମିଳିଲା ଆଉ ଭାଇ ବ୍ୟାଗ୍ଟା ଧରିକି ବସିଯିବୁ ନା କ'ଣ କରିବୁ ଧରିକି ବସିପାରିବୁ ହେଇଛି ଦେଖିପାରୁଥିବେ କାଲି ସେ ପର୍ସ ମୋବାଇଲ୍ଟା କାରଣ ତେଲ ଫେଲ ପକେଇବା କାଳେ ଦରକାର ପଡ଼ିବ ତାପରେ ଚାଲନ୍ତୁ ଯିବା ସେଠି ଦେଖା ହେବ ଆପଣମାନଙ୍କ ସହିତ ଆଉ ନା କ'ଣ ଭାଇ ତାପରେ ମାନେ 8 ଯାଏଁ ଟିଉସନ୍ ଅଛି ସେଥିଲାଗି ଭୋକ ପ୍ରବଳ ଜୋର ହେଉଛି ତ ଏଠି ମୋର ଖାଇବାର ହେଇଛି ବେସନ ତରକାରୀ ଭାତ ଆଉ ଖାଲି ବ୍ୟାଟ୍ସମ୍ୟାନଙ୍କ ପାଖକୁ ମୁଁ ବିଲକୁଲ ଆଜି ବି ଯାଇନି ଆଉ ତ ଦିନ ଚକଡ଼ିବ ଆଉ ନଗେଖିଆ କ'ଣ ହେବ ରାତି ସୋଲାରେ ତରକାରୀ ଆଉ ରୁଟି ସୋଲାରେ ତରକାରୀ ଆଉ ରୁଟି ହେବ ମୁଁ ତ ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ଟୁ ଆୱାର ବ୍ଲଗ୍ ତ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟ ହେଇଗଲାଣି ପାଖାପାଖି 1:30 ଆମେ ବର୍ତ୍ତମାନ ସାଲେପୁର ବାହାରିଛୁ ବର୍ତ୍ତମାନ ବାଇଆ ମୋ ସହିତ ଯାଉଛି କାରଣ ବାଇଆ କଲେ ଆଜି ମୁଁ ଟିକେ ବାପାଙ୍କୁ ଦେଖିବି ହେଲେ ବାପାଙ୍କ ପାଖକୁ ଆମେ ଯାଉଛୁ ଖାଇବା ନେଇକି ଆଉ ଡିସଚାର୍ଜ ତ କେବେ ଏବେ ଡକ୍ଟର କହିନାହାନ୍ତି କିନ୍ତୁ ବର୍ତ୍ତମାନ ବାଇଆର ମୋର ବାହାରିବ ସରିଲା ଯିବା ଗାଡ଼ି ଚାବିଟା ଲୋକ ମନ୍ଦିର ସେଠି ବସି ଖାଉଛନ୍ତି ତାଙ୍କର ଭାତ ଡାଲି ତରକାରୀ ଯାହା ସବୁ ହେଇଛି ମୁଁ ଖାଇପି ସାରିଲିଣି ବର୍ତ୍ତମାନ ବାହାରି ଯିବା ଆଉ ଭାଇ ଗାଡ଼ି ଚାବି ଗାଡ଼ିରେ ଲାଗିଛି ଦେଖିଲେ ପଳେଇବା ଆଉ ମୋତେ ଏମିତି ହାଫ୍ ପ୍ୟାଣ୍ଟରେ ଯିବାକୁ ପଡ଼ିବ ଆଜି ବୋଧେ ମୋତେ ଲାଗିଲେ କାରଣ ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇବା କ'ଣ ଅଛି ଲାଗିଛି ତ ଭାଇଆ କହିଲେ ଲାଗିଛି ଚାଲନ୍ତୁ ଯିବା ବହୁତ ଦିନ ପରେ ଟିକେ ବାହାରେ ଭିଡ଼ିଓ ବନେଇବାର ଚାନ୍ସ ମିଳିଲା ଆଉ ଭାଇ ବ୍ୟାଗ୍ଟା ଧରିକି ବସିଯିବୁ ନା କ'ଣ କରିବୁ ଧରିକି ବସିପାରିବୁ ତ ପକେଇବୁନି ଚାଲ ଖାଲି ଗାଡ଼ି ଷ୍ଟାର୍ଟଟା ମାରିବା ଯିବାର ଅଛି କ'ଣ ହେଲା ପର୍ସ ମୋବାଇଲ୍ ଆଣ ତ ଭାଇ ଯିବ ଏଇନା ପର୍ସ ମୋବାଇଲ୍ ନେଇକି ଆସିବ ତ ପର୍ସ ମୋବାଇଲ୍ ନେଇକି ଆସିଲା ପରେ ଆମେ ଯିବା ଆଉ ଖରା ପ୍ରବଳ ଜୋର ହେଇଛି ଦେଖିପାରୁଥିବେ କାଲି ସେ ପର୍ସ ମୋବାଇଲ୍ଟା କାରଣ ତେଲ ଫେଲ ପକେଇବା କାଳେ ଦରକାର ପଡ଼ିବ ସେଥିଲାଗି ପର୍ସ ମୋବାଇଲ୍ ଆଣିଲା ପରେ ପଳେଇଯିବା ଆଉ ମେଡ଼ିକାଲ୍ରେ ବ୍ଲଗ୍ ବନେଇ ଆକ୍ଚୁଆଲି ମୋତେ ଡର ଲାଗେ କାରଣ କାଳେ କିଏ କ'ଣ ପାଟି କରିବ ପେସେଣ୍ଟ ଅଛନ୍ତି ନା ବହୁତ ସାରା ତ ସେଥିଲାଗି ବନାଉନଥିଲି କିନ୍ତୁ ଯିବା ଆମ ବାପାଙ୍କର ଖାଲି ବନେଇବା ଚାଲ ବ୍ୟାଗ୍ରେ ପୁରେଇ ଦିଅ ତାକୁ ତାପରେ ଚାଲନ୍ତୁ ଯିବା ସେଠି ଦେଖା ହେବ ଆପଣମାନଙ୍କ ସହିତ ଆଉ ନା କ'ଣ ଭାଇ ହଁ ସେଠି ପହଞ୍ଚିକି କଥା ହେବା ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ନର୍ସିଂ ହୋମ୍ରେ ଆଉ ଡିସଚାର୍ଜ କେଉଁ ହେବ ବାପା ତ ତାଙ୍କର ଶୋଇଛନ୍ତି ସେପଟରେ ଦେଖିପାରୁଥିବେ ସେଠି ଶୋଇଛନ୍ତି ଆଉ ଭାଇଆ ସେଠି ଠିଆ ହେଇଛି ଡୋର ପାଖରେ ଦେଖିପାରୁଥିବେ କାଳେ କିଏ ଆସିଲେ ନର୍ସ ହରିକା ପାଟି କରିବେ ସେଥିଲାଗି ଭାଇଆକୁ ଜଗେଇ ଦିଆଯାଇଛି ଆଉ ପାଟି କରିବେ ଭିଡ଼ିଓ ଉପରେ କଲେ ଆଉ ବୋଉ ଦେଖିପାରୁଥିବେ ଏଇଠି ବସିଛନ୍ତି ବିଲ ଆଡ଼କୁ ଏପଟେ ପୁରା ବିଲଟା ପଡ଼ିଛି ପବନ ଟିକେ ଟିକେ ଖାଉଛନ୍ତି ଆଉ ବୋଉଙ୍କ ଦେହ ବି ଖରାପ ହେବ କିଏ ଫୋନ୍ କର ତାପରେ ଏଇଠି ଆମର ଏ ଆକ୍ଚୁଆଲି ଏ ରୁମ୍ରେ ନଥିଲେ ବାପା ସେ ମାନେ ଏଇଟା ହେଉଛି 313 ନମ୍ବର ରୁମ୍ ସେଥିରେ ଥିଲେ 308 ନମ୍ବର ସେଠି ପୁରା ମଲ୍ଟିପୁଲ୍ ବେଡ୍ ଥିଲା ଏଠି କେବଳ କିନ୍ତୁ ସିଙ୍ଗିଲ୍ ବେଡ଼୍ ଏଇଟା ସିଙ୍ଗିଲ୍ ବେଡ୍ ନୁହେଁ ବହୁତ ବେଡ଼୍ ଅଛି କିନ୍ତୁ ଆମେ ଏଠି ଏକା ଫାଙ୍କା ଅଛି ବୋଲି ସେଥିପାଇଁ ଏଇଠି ଏକୁଟିଆ ରହିଛନ୍ତି ବାପାଙ୍କ କଣ୍ଡିସନ୍ ଦେଖିବାକୁ ବାବା ଦୁଃଖରେ ଶୋଇଛନ୍ତି ଯେହେତୁ ବ୍ଲିଡ଼ିଂଟା ହେଲା ନହେଲେ ଏତେବେଳୁ ଘରେ ରହିବା କଥା କିନ୍ତୁ ଯେହେତୁ ବ୍ଲିଡ଼ିଂଟା ହେଲା ସେଥିଲାଗି ଆସିକି ରହିବା ପାଇଁ ପୁଣି କହୁଛନ୍ତି ଆଉ କେତେ ଦିନ ତିନି ଚାରି ଦିନ ରହିବା ଆଉ କେତେ ଦିନ ରହିବ ତିନି ଚାରି ଦିନ ବୋଧେ ରଖିକି କହୁଛନ୍ତି ବୋଉଙ୍କୁ କହିବା କଥା ତ ମୁଁ ଖାଇବା ନେଇକି ଆସିଲି ଏଇ ଖାଇବାକୁ ଦେବି ଖାଇବାକୁ ଦେଇସାରିକି ବାସ୍ ପଳେଇଯିବି ଆଉ କିଛି କାମ ନାହିଁ କାରଣ ମୋ ଦେହ ବି ଖରାପ ଆପଣମାନେ ଜାଣିଛନ୍ତି ତ ଘରେ ଯାଇ ଟିକେ ଶୋଇକି ପୁଣି ମୋତେ ଟ୍ୟୁସନ୍ ଯିବାର ଅଛି ତ ଚାଲନ୍ତୁ ଏଠି କିଛି ସମୟ ମୋତେ ଟିଫିନ୍ ଦେଇଦେବି ତାପରେ କିଛି ସମୟ ରହିବି ତାପରେ ଘରେ ଯାଇ ଦେଖା ହେବ ସେଟା ତ ଫ୍ରେଣ୍ଡସ୍ ସିଆଡ଼ୁ ତ ମୁଁ ପଳେଇ ଆସିଲି ଆଉ ଆସିକି ସାରିକି ପୁରା ଶୋଇପଡ଼ିଥିଲି ମେଡ଼ିସିନ୍ଟା ଖାଇକି କାରଣ ଆପଣମାନେ ଜାଣିଛନ୍ତି ଯେ ମୋ ଦେହ ଅସୁସ୍ଥ ଅଛି ବୋଲି ତ ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଛି ଆଉ ଲୋକମାନେ ସେଠି ଦହି ଗୋଳାଉଛନ୍ତି ହିଁ ଏଠି ଆପଣମାନେ ଦେଖିପାରୁଥିବେ ମୁଁ ତ ଆପଣମାନଙ୍କୁ ଦେଖେଇବି କିନ୍ତୁ ଖାଇବା ପାଇଁ ମୁଁ ବସିଯାଇଛି ସେତେବେଳେ ଖାଇକି ଦେଇଥିଲି ଗରମ ଗରମ ଭାତ ଡାଲି ଆଉ ଆଳୁ ଚକଡ଼ା ଏମିତି ଖାଇକି ଦେଇଥିଲି କିନ୍ତୁ ବର୍ତ୍ତମାନ ଖାଇଦେବି ଯିବି ଖାଇକି କାରଣ ଟ୍ୟୁସନ୍ ଯିବାର ଅଛି କାରଣ ଯଦି ନ ଖାଇକି ଯାଉଛି ତାହେଲେ ମୋତେ 8 ପରେ ମାନେ 8 ଯାଏଁ ଟ୍ୟୁସନ୍ ଅଛି ସେଥିଲାଗି ଭୋକ ପ୍ରବଳ ଜୋର ହେଉଛି ଠିକ୍ ନଥିବେ ଆମ ମ୍ୟାଡ଼ାମ୍ ବସିକି କ'ଣ କରୁଥିଲେ ନା ଦହି ଗଳୁଛି ଦହି ହେଲାଣି ନା ହେଇନି ଦେଖିପାରୁଛ ଲହୁଣୀ ବାହାରି ବୋଲି ଗୋଡ଼ା ଚାଲି ବା ଆଗକାଳରେ ଏମିତି ଗୋଳା ହେଉଥିଲା ସିଏ ବି ଏବେ ପୂର୍ବର ତରିକାକୁ ଆପ୍ଲାଏ କରୁଛନ୍ତି ଆଉ ରଖିଛନ୍ତି ଆଉ ନାଇଁ ଏଠି ମୋର ଖାଇବାର ହେଇଛି ବେସନ ତରକାରୀ ଭାତ ଆଉ ଡାଲି ଆଉ ଗୋଟେ ହେଉଛି ଆମ୍ବୁଲାନ୍ସ ଗୁଡ଼ା ଲୋକମାନଙ୍କର ଦେବି ନା କ'ଣ
ମୁଁ ଜଲ୍ଦି ଜଲ୍ଦି ଖାଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ସିଆଡ଼ୁ ମେଡ଼ିକାଲ ଆସିଛି ତ ମୁଁ ଶୋଇବି, କାରଣ ନହେଲେ ଭିଡ଼ିଓ ବନେଇଥାନ୍ତି। ସିଆଡ଼ୁ ଆସିଛି ପୁରା ମାନେ ନିଦ ଲାଗିଯାଇଛି, ଯେହେତୁ ଦେହଟା ଖରାପ ଅଛି ନା ସେଥିଲାଗି ନିଦ ଲାଗୁଛି। ମେଡ଼ିସିନ ଖାଇଛି, ତ ମୁଁ ଖାଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ମୋର ଖାଇବା ପିଇବା ପୁରା ସରିଗଲା, ଆଉ ବର୍ତ୍ତମାନ ମୁଁ ଟ୍ୟୁସନ ଯାଇ 5:30 ବାଜିବ, 4:30 ବର୍ତ୍ତମାନ ବାଜିଲାଣି। ତା ପୂର୍ବରୁ ମୁଁ ଭାବିଲି କହିଲି ଚାଲନ୍ତୁ ଟିକେ ଭିଡ଼ିଓ ବନେଇଦେବା ଆଉ, କାରଣ ଅଳ୍ପ ଅଳ୍ପ ଭିଡ଼ିଓ ବନେଇଗଲେ ଦିନମାନ ପୁରା କମ୍ପ୍ଲିଟ୍ ହେଇଯିବ। ସେଥିଲାଗି ମୋତେ ଖିଆ ପିଆ ସରିଗଲା, ବର୍ତ୍ତମାନ ଖାଲି ବ୍ୟାଟ୍ସମ୍ୟାନଙ୍କ ପାଖକୁ ମୁଁ ବିଲକୁଲ ଆଜି ବି ଯାଇନି। ଆଜି ତ ଦିନମାନ ପୁରା ବାପାଙ୍କ ପାଖକୁ ଗଲି, ତା'ପରେ ଦେହ ଖରାପରେ ରହିଲି, ଦେହ ମାନେ ଖରାପ ହେଉଛନ୍ତି 2-3 ଦିନ ଏକାଥରେ ଲଗାତାର ଭାବରେ, ତ ସେଥିଲାଗି ବ୍ୟାଟ୍ସମ୍ୟାନଙ୍କ ପାଖକୁ ଯାଇନି। ଆଉ ଘରେ ବି ସବୁ ନାହାନ୍ତି, ଲୋପାମୁଦ୍ରା ହରିକି ଆଜି ଯିବେ ରାତିକି ସବୁ ଦେଖିବା ପାଇଁ ବାପାଙ୍କୁ, ଯେହେତୁ ବାପା ସେଠି ଆଉ କିଛି ଦିନ ରହିବେ ସେଥିଲାଗି ଏମାନେ ଯିବେ ଦେଖା କରିବେ। ଏବେ ତ ଅଟା ଚକଡ଼ିଥିଲେ ଲୋପାମୁଦ୍ରା ହେଇ ଦେଖିପାରୁଥିଲେ, ଅଟା ନା କ'ଣ ଚକଡ଼ିବ, ଆଉ ନଗିଖିଆ କ'ଣ ହବ ରାତି, ସୋଲାରେ ତରକାରୀ ଆଉ ରୁଟି, ସୋଲାରେ ତରକାରୀ ଆଉ ରୁଟି ହେବ। ମୁଁ ତ ଏବେ ଟ୍ୟୁସନ୍ ପଳାଇଯିବି, ଆଉ ସେ ତାଙ୍କ କାମରେ ପୁରା ବ୍ୟସ୍ତ। ବ୍ୟାଟ୍ସମ୍ୟାନେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା, ବ୍ୟାଟ୍ସମ୍ୟାନ୍ ବ୍ୟସ୍ତ ଅଛନ୍ତି ନା ଫାଙ୍କା, ସେଇଟା ତ ନୀତିଦିନିଆ କଥା, କାରଣ ସେଇଟା ଆମ ଲାଇଫ୍ର ଗୋଟେ ପାର୍ଟ, ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ଆମ ଲାଇଫ୍ର ଗୋଟେ ଗୋଟେ ପାର୍ଟ, ତ ବ୍ୟାଟ୍ସମ୍ୟାନଙ୍କୁ ଦେଖିବି। କ'ଣ କରୁଛ କିରେ ସମସ୍ତେ, ତ ଦେଖିପାରୁଥିବେ ସେନା କ'ଣ କରିଛି ପେପର୍ଟାକୁ, ତୁ କ'ଣ ପେପର୍ଟାକୁ ଏମିତି କରୁଛୁ ଭାଇ, ହଁ ତା ଯେଉଁ କେଜ୍ରେ ପେପର୍ ପକାଇଛି ସେ ସାଇଜ୍ ରହିବ ବୋଲି ଶୀତ ନ କରିବ ବୋଲି ସିଏ ସେ ପେପର୍କୁ ଆଉ ଅବସ୍ଥା ରଖିଛି, କ'ଣ ଏମିତି କରୁଛୁ ଭାଇ, ହଁ କ'ଣ ଏମିତି କରୁଛୁ, ନାଙ୍କେକୁ ଦେଖିବ ବୋଲି ତଳେ ଯାଇକି ପେପର୍ ଟେକୁଛି, ନାଙ୍କେ ତଳେ ଇଏ ଉପରେ ଦେଖିପାରୁଛି, କ'ଣ ଇଏ କରୁଛୁ ତୁ, ପେପର୍ କାହିଁ ଟେକୁଛୁ, ମାଡ଼ ଦରକାର ଆଉ, ଆଉ କିଛି ନୁହେଁ ଆଉ। ଆରେ ଟୁଙ୍ଗୁରି ଦଳ ତମେ କ'ଣ କରୁଛ, ଟୁଙ୍ଗୁରି ଦଳଙ୍କୁ ଦେଖିବା ପାଇଁ ଟିକେ ଲାଇଟ୍ ଦରକାର, ମୁଁ ଲାଇଟ୍ଟା ନିଜେ ତ ଦେଖିପାରୁଥିବେ, ମୁଁ ଯାଇ ଲାଇଟ୍ ଆଣିଲି ଟୁଙ୍ଗୁରି ଦଳଙ୍କୁ ଖାସ୍ ଦେଖିବା ପାଇଁ। ଟୁଙ୍ଗୁରି ଦଳ କ'ଣ କରୁଛ କିରେ, ଦେଖିପାରୁଥିବେ ପ୍ରାୟତଃ ବାହାରେ ନାହାନ୍ତି, ଭିତରେ ସମସ୍ତେ, କାରଣ ମାଠି ଭିତରେ ଗଳିଛନ୍ତି, ବସାରେ ପଶିଛନ୍ତି, ରାତି ହେଲା କିଣି ଗୋଟିଏ ବସାରେ ଯାଇ ସମସ୍ତେ ରହୁଛନ୍ତି। କ'ଣ କରୁଛ ସମସ୍ତେ, ଧଳା ଗୁଡ଼ାକ ଜମା ଦେଖାଯାଉନାହାନ୍ତି ବୁଝିଲି, ଧଳା ଗୁଡ଼ାକ ବୋଧେ ଯାଇ କେଜ୍ରେ ଅଛନ୍ତି, ଯଦି ଥାଆନ୍ତୁ ଛୁଆ କରନ୍ତୁ ବଂଶ ବିସ୍ତାର କରନ୍ତୁ। ସୋନା କ'ଣ ହେଲା କହୁଛୁ, ହଁ କ'ଣ କହୁଛୁ, ସୋନା ଟିକେ ଅସୁସ୍ଥ ଥିଲା ଭଳିଆ ଜଣାପଡ଼ୁଛି, କାରଣ ତା ପରମା ଠିଆ ହେଉଛି ଦେଖିପାରୁଛି, ତ ଥଣ୍ଡା ତ ପଡ଼ିଲାନି ନା, ସେଥିପାଇଁ ସିଜିନ୍ ଖରାପ ହେଲା ମାନେ ଦେହ ଖରାପ ହେବ ନିଶ୍ଚିତ। ମାଙ୍କେ କିନ୍ତୁ ପୁରା ଠିକ୍ ଅଛି, ମାଙ୍କେ ପୁରା ମାଛନ୍ତ ଗୋଟା ଆମର, ନାଇଁ ମାଙ୍କେ ମାଙ୍କେ ପୁରା ମାଛନ୍ତ ତା'ର ଆରାମସେ ଖାଉଛି କିଛି ରହୁଛି। ଏଇଟା ଦେଖିପାରୁଛି ଆମର ସୁନା ଲଗାଇବା କୁକୁଡ଼ା, ପୁରା ସୁନ୍ଦର ପେୟାର ଦୁଇଜଣ, ଇଏ ହ୍ୱାଇଟ୍ କି ସିଏ ହ୍ୱାଇଟ୍, ପୁରା ଜବରଦସ୍ତ ପେୟାର, ତା ମେଲ୍ ଏଇଠି ବସିଥିଲା ଆଉ ଫିମେଲ୍ଟା ଦେଖିପାରୁଛି, ସେଇ ମେଲ୍ଟା ବସିଥିଲି, ଫିମେଲ୍ଟା ମାଠିଆ ଭିତରେ ଅଛି। ମୁଁ ମାଙ୍କେ ଖାଲି କହୁଛି ମୋ ଭିଡ଼ିଓ ବନା ବୋଲି, କ'ଣ ତୋର ଏତେ ଖାଲି ଭିଡ଼ିଓ ବନେଇବି, ହଁ ଆଉ ସମସ୍ତଙ୍କୁ ଦେଖା ହେବ ନା, ତତେ ଖାଲି ଦେଖା ହେଉଥିବ, କ'ଣ ହେଲା ମାଙ୍କେ, ଏ ମାଙ୍କେ ମାଙ୍କେ କୁନି ଛୁଆ ଗୁଡ଼ାକ ଗୁଡ଼ା ଅଛନ୍ତି ବୋବୋଉଛନ୍ତି ବହୁତ ଜୋରରେ, ଦେଖିପାରୁଛ ଆ ଭିତରେ ଯେଉଁ କୁନି ଛୁଆ ଅଛନ୍ତି ବହୁତ ଜୋରସେ ବୋବୋଉଛନ୍ତି। କଲୋନୀରେ ହୁଲିଆ ପୁରା ବଦଳି ଯାଇଛି ଏଥିପାଇଁ ଯେ ମୁଁ ପୁରା ଆଜି ଜରି ଚାରିକଡ଼ ମରା ହେଇଯାଇଛି, ସେଥିଲାଗି ତା'ର ହୁଲିଆ ପୁରା ବଦଳି, କଲୋନୀର ନକ୍ସା ପୁରା ବଦଳି ଯାଇଛି, କଲୋନୀର ନକ୍ସା ବଦଳି ଯାଇଛି ମାନେ ହେଉଛି ପୁରା ଚାରିକଡ଼ ଯାକ ପୁରା ଧଳା ଜରି, ଲାଇଟ୍ର ଅଭାବ ନାହିଁ, ଆଉ ତା'ପରେ ହେଉଛି କ'ଣ ନା ତାଙ୍କର ଥଣ୍ଡା ବି ଲାଗିବାର ନାହିଁ, ସେଥିଲାଗି ସେମାନେ ପୁରା ଆରାମସେ ବସିଛି, କ'ଣ କରୁଛି ସବୁ ଦେଖିବାକୁ ମିଳିବ, ତ କଲୋନୀରେ ବି ବହୁତ ସାରା ଅଣ୍ଡା ଦେଖିବା ପାଇଁ ମିଳିବ, ଅଣ୍ଡା ତ ଦେଇଛନ୍ତି ବହୁତ ସାରା, କିନ୍ତୁ ଛୁଆ ଫୁଟେଇ ନାହିଁ, ଛୁଆ ଫୁଟାନ୍ତୁ ତାଙ୍କ ସର୍କଲ୍ଟା, କିନ୍ତୁ ମୋର ଲେଟ୍ ହେଲାଣି, ମୁଁ ଯାଉଛି ଟ୍ୟୁସନ୍ ଯିବି, ଟ୍ୟୁସନ୍ ଆସିଲେ ଯଦି ଭିଡ଼ିଓ ବନେଇ ବନେଇବି ନହେଲେ କାଲି ସକାଳେ ବନେଇବି, ତ ଚାଲନ୍ତୁ ଯିବା, ମୁଁ ଟ୍ୟୁସନ୍ ଯିବି, ଆପଣମାନେ ଯାହା କରିବା କଥା କରନ୍ତୁ।